ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ବନେଇବା ତାଳ ବରା, କିଏ କହେ ତାଳ ଗୁଲଗୁଲା ବି। ଆଉ ଗୋଟେ ତାଳକୁ ଆଣି ଭଲ ଭାବରେ ଧୋଇ ମୁଁ ତା'ର ସବୁ ଚୋପା ଛଡ଼େଇବା ପାଇଁ ଚେଷ୍ଟା କରୁଛି। ତାକୁ ବାଡ଼େଇକି ତା'ର ଉପର ଚୋପା ତ ଛଡ଼େଇ ଦେଇଛି, ଏବେ ତା ସାଇଡ଼୍ରୁ ସବୁ ଚୋପା ଛଡ଼େଇ ଦେଇ ତାକୁ ଭଲ ଭାବରେ କ୍ଲିନ୍ କରିଦେବି। ଆଉ ଗୋଟେ ତାଳରେ 3ଟା ଟାଙ୍କୁ ଥାଏ। ଟାଙ୍କୁ ଏଇଥିପାଇଁ କହୁଛି କାରଣ ଆମେ ତାକୁ ଟାଙ୍କୁ କହୁ। ତା ଯେଉଁ ତା ଭିତରୁ ଯେଉଁ ବାହାରେ 3ଟା, ଆଉ ଗୋଟେ ଗୋଟାକରେ 2ଟା ବି ଥାଏ। ଏଇ ତାଳର ସବୁ ସୂତା ଭଳିଆ ଯେଉଁ ଥାଏ ନା, ତା ଉପରେ ତା'ର ଗୋଟେ ଗୋଟେ ଚୋପାରୁ ରହିଯାଇଛି କଳା, ମୁଁ ତାକୁ କ୍ଲିନ୍ କରୁଛି। ମୁଁ ଆକ୍ଚୁଆଲି 2ଟା ତାଳ କରିବାର ଥିଲା, ମାନେ ଛଡ଼େଇବାର ଥିଲା, ସେଥିପାଇଁ ଆଉ ଗୋଟେ ତାଳକୁ ପୁଣି ଧୋଇକି ଆଣିକି ତା'ର ତାକୁ ଭଲସେ ବାଡ଼େଇକି ତାକୁ ଛଡ଼ଉଛି। ବାଡ଼େଇ ଦେଲେ ହାଲକା ହେଇଯାଏ ଛଡ଼େଇବା ପାଇଁ। ଆଉ ସେଥିରେ ମୁଁ ଗୋଟେ ଗିନା ପାଣି ଦେଇ ତାକୁ ଭଲ ଭାବରେ ଚକଟିବି। ଏବେ ପାଣି ଦେଇଦେଲେ ଚକଟିବା ପାଇଁ ବହୁତ ସହଜ ହୁଏ, ଆଉ ତା'ର ରସ ବି ବହୁତ ଜଲ୍ଦି ବାହାରିଯିବା ପାଇଁ ବାହାରିଯିବ। ନହେଲେ ତାକୁ ରସ ବାହାର କରି ହୁଏନି ସହଜରେ। ଆଗରୁ ତ ଘରେ ଆଗରୁ ମାଆ ମାନେ ପନିକିର ପଛପଟେ କରନ୍ତି, ତା'ର ରସ ବାହାର କରନ୍ତି। ଆଉ କେହି କେହି କିଛି ଆଗରୁ ଗୋଟେ ବାସ୍କେଟ୍ ମିଳେ ନା, ସେ ଜାଲି ଟାଇପ୍ର, ତା ଉପରେ ବି କେହି କେହି ଛଡ଼ାନ୍ତି। ଆମେ ଦେଖିଛୁ ମାଆ ମାନେ ଆମର ପନିକିର ପଛରେ ହିଁ ଛଡ଼ାନ୍ତି, ତା ତଳ ପଟେ। ମୁଁ ତାକୁ ଭଲସେ ପୁରା ଚକଟୁଛି, କାହିଁକିନା ମୋତେ ବେଶୀ ପ୍ରେସର୍ ପଡ଼ିବନି ତା ରସ ବାହାର କଲାବେଳେ। ଏବେ ଭଲ ଭାବରେ ତା'ର ରସ ପୁରା ଫୁଲିକି ଯାଇଥିବ, ରଖିଦେଇକି ତାକୁ ଆଉ ସବୁବେଳେ ଘୋଡ଼େଇକି ଯେତେ ଜଲ୍ଦି ରଖିପାରିବେ, ନହେଲେ ତ ମୋ ମାଛିକୁ ଗୋଡ଼ଉଛି ମଝିରେ ମଝିରେ। ଆଉ ମୋ ୟା ସାହାଯ୍ୟରେ ମୁଁ ତା'ର ରସ ବାହାର କରିବି। ଆଉ ମୁଁ ଦେଖୁଛି ଯେ ତା'ର ଦାଢ଼ ପଟେ ହିଁ ତା ରସ ବାହାର କଲେ ଭଲ ହେବ, ଏପଟେ ରସ ବାହାରିବନି, ଏଇପଟେ ହିଁ ବାହାରିବ। ସେଥିପାଇଁ ତାକୁ ମୁଁ ବାଲାନ୍ସରେ ଗୋଟେ କଡ଼େଇ, କଡ଼େଇରେ ଆକ୍ଚୁଆଲି କଲେ ଏଇଥିରେ ହିଁ ଠିକ୍ ହେବ, କାହିଁକିନା କଡ଼େଇରେ ବାଲାନ୍ସରେ ଧରି ହେବ ତା'ର ହ୍ୟାଣ୍ଡେଲକୁ, ଆଉ ୟାକୁ ବି ଠିକ୍ ସେ ଧରି ହେବ। ଆଉ ଏମିତି ରଖିକି ଧୀରେ ଧୀରେ ସେଥିରେ ଛଡ଼େଇବାକୁ ପଡ଼ିବ ତା ରସ। ମୁଁ ତ ଗୋଟେ ୟାକୁ ଗୋଟେ ଟାଙ୍କୁକୁ ଛଡ଼େଇବା ପାଇଁ ମୋତେ 3ରୁ 4 ମିନିଟ୍ ଲାଗିଛି ପୁରା ଭଲସେ କ୍ଲିନ୍ କରିବା ପାଇଁ। ଆଉ ଫାଷ୍ଟ ଯିଏ କରୁଛି ତ ଟିକେ ଦେଖି ଚାହିଁକି, ନହେଲେ ହାତ ବି କଟି ଯାଇପାରେ। ମୋର ଫାଷ୍ଟ ଟାଇମ୍ ହାତ ଟିକେ କଟି ଯାଇଥିଲା, ଆଉ ମୁଁ ଠିକ୍ରେ କରିପାରିନଥିଲି। କିନ୍ତୁ ତାପରେ କରି କରି ଅଭ୍ୟାସ ହେଇଗଲାଣି। ଏବେ ମୁଁ ବହୁତ ଭଲ ଭାବରେ କରିପାରୁଛି, ରସ ବାହାର କରି ଦେଇ ପାରୁଛି। ଏବେ ତ ରସ ବାହାରିଗଲାଣି, ଯେହେତୁ ପାଣି ଦେଇ ଚକଟି ଦିଆହେଇଛି ତ ବହୁତ ଭଲ ଭାବରେ ରସ ବି ବାହାରି ଯାଉଛି। ପୁରା ଧଳା ହେବା ପର୍ଯ୍ୟନ୍ତ ତାକୁ ଯେମିତି କରିବାର ଅଛି, ରସ ବାହାର କରିବାର ଅଛି। ମୁଁ ନିଜେ ନିଜେ କ୍ୟାମେରାକୁ ସେଟିଂ କରି ରଖି କରିବା ବେଳେ ମୁଁ ଜାଣିପାରିନି ଯେ ଠିକ୍ ସେ ଦେଖାଯାଉଛି କି ନାହିଁ, କିନ୍ତୁ ଟ୍ରାଏ ତ କରିଛି ଫାଷ୍ଟ ଟାଇମ୍। ପୁରା ଧଳା ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇକି ପୁଣି ତାକୁ ଘଷିଦେଲେ ପୁରା ଇଏ ହେଇଯିବ, କ୍ଲିନ୍ ହେଇଯିବ। ଆଉ ଟିକେ ପାଣି ଦେଇକି ତାକୁ ପୁଣି ଆଉ ଥରେ ଇଏ କରିଦେଇଛି। ଆଉ ଗୋଟେ ନୂଆ ଏମିତି ସବୁ ଯେତେ ବି କରିପାରିବେ, ଗୋଟେ ଦିନରେ ଯେତିକି ଲୋକ ଅନୁଯାୟୀ କରିପାରିବେ। ଆଉ ୟାକୁ କଲାବେଳେ ମୁଁ ଦେଖାଉଥିଲି ଯେ ମାନେ ତଳ ପଟେ କେମିତି ସବୁ ପଡ଼ୁଛି, କେତେ ଜଲ୍ଦି ପଡ଼ିଯାଉଥିଲା, କିନ୍ତୁ ଧରିକି କଲାବେଳେ ଜଣାପଡ଼ୁନଥିଲା। ହେଇଗଲା ଏବେ ସବୁ ସରିଗଲା ମୋର 6ଟା ଯାକ ଟାଙ୍କୁ। ଆଉ ହଁ, ଏଇ ଟାଙ୍କୁକୁ ମାନେ ଗାଁରେ ଧୋଇକି ଶୁଖେଇ ଦିଅନ୍ତି ଖରାରେ, ମାନେ ଗୋଟେ ଭାଡ଼ି ଭଳିଆ କରିକି କାଠ ଦେଇକି ତା ଉପରେ ରଖିଦେଇକି ଆଶ୍ୱିନ ମାସରେ ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେ ଶୁଖିଗଲା ପରେ ତା ଭିତରୁ ଗୋଟେ ହାଣିଦେଲେ ଗୋଟେ ଗଜା ବାହାରେ, ସେ ଗଜାକୁ ପୁଣି ପିଠା କରି ଖାଆନ୍ତି, ସେମିତି ବି ଖାଆନ୍ତି ଖାଲିରେ। ମୁଁ ଦେଖୁଥିଲି ଆ ଭିତରେ ଆଉ କିଛି ସୂତା ଟାଇପ୍ର ଅଛି ନା ନାହିଁ, ମାନେ ଇଏରେ ତ ସୂତା ବାହାରେ, କିନ୍ତୁ ଏଇଥିରେ କଲେ ସୂତା ବାହାରିବନି, ପନିକିରେ କଲେ ବାହାରେ ତା'ର ସେ ଯେଉଁ ରୋମ ଟାଇପ୍ର। ଆଉ ମୁଁ ପାଣି ଗୋଟେ ଗିନା ଦେଇକି ପୁଣି ତାକୁ ଘାଣ୍ଟି ଦେଉଛି। ୟା ପରେ ଟିକେ ଲୁଣ ଦେଇକି ତାକୁ ରଖିବି ନିଆଁ ଉପରେ, କାହିଁକିନା ପାଣି ଦେଲେ ଭଲସେ ସିଝିବ। ଆଉ ଯିଏ ଷ୍ଟୋର୍ କରି ରଖିପାରିବ, ଯେ ଅଧିକ ଦିନ ରଖିବ ଲୁଣ ପକାଇବନି, ଆଉ ଯିଏ 2-3 ଦିନ ଭିତରେ କରିଦେବ ତ ଲୁଣ ଟିକେ ପକାଇ ଦେଇଦିଅ, କାରଣ ଏଇଥିରେ ହିଁ ଲୁଣ ପଡ଼େ, ପିଠାରେ ଏକ୍ସଟ୍ରା ଲୁଣ ଆଉ କିଛି ପଡ଼େନି, ଖାଲି ଚୁନା ମିଶିଯାଏ କି ସେ ପିଠଉ। ଚକୁଳି ବି ଏଥିରେ କରନ୍ତି, ଆଉ କେହି କେହି କାକେରା ବି କରନ୍ତି, ତାଳର କାକେରା ନଡ଼ିଆ ପୁରେଇକି, ଆଉ ଚକୁଳି ବି ନଡ଼ିଆ ଦେଇ କରନ୍ତି। ମୁଁ ତ ୟାକୁ ଚୁନା କରିକି ବରା କରିବି, ଗୋଲ ଗୋଲ ଛୋଟ ଛୋଟ ଗୁଲଗୁଲା। ମୁଁ ଏଥିରେ ଟିକେ ଘାଣ୍ଟି ଦେଉଛି, କାହିଁକିନା ମୁଁ ଦେଖୁଥିଲି ତା ଭିତରେ ଆଉ କ'ଣ ରହିଯାଇଛି କି ସୂତା ଟାଇପ୍ର, ସେଇଥିପାଇଁ ଆଉ ସବୁ ଏକାଠି ମିଶାଇ ଦେଉଥିଲି। ସେ ଲୁଣ ବି ଭଲସେ ମିଶିଯିବ, ପାଣି ଆଉ ଇଏ ବି ଠିକ୍ରେ ମିଶିଯିବ, ଆଉ ନିଆଁରେ ବସାଇଲା ବେଳକୁ ପାଣି କମ୍ ବାହାରିକି ସେ ଫୁଟିଯିବ। ଦେଖୁଥିଲି କିଛି ବି ସୂତା ନାହିଁ। ପୁରାପୁରି କ୍ଲିନ୍ ଅଛି, ଖାଲି ଗୋଟେ ଦୁଇଟା ଭଳିଆ ଲାଗୁଥିଲା। ଏବେ ତାକୁ ଆମେ ନିଆଁରେ ବସେଇବା, ଗ୍ୟାସ୍ ଲଗେଇକି। ଲାଇଟର୍ରେ ପାଣି ପଡ଼ିଯାଇଥିଲା, ସେଥିପାଇଁ ଲାଗୁନଥିଲା। ୟାକୁ ଖାଲି ବସେଇଲା ମାନେ ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼ିବ ଫୁଟିବା ପର୍ଯ୍ୟନ୍ତ। ଫୁଟିଗଲା ପରେ ତାପରେ ବବଲ୍ସ ଆସିଯିବ ନା, ସେ ତାପରେ ଆଉ ବେଶୀ ଘାଣ୍ଟିବାକୁ ପଡ଼ିବନି, ସେ ଧୀରେ ଧୀରେ ତା ଭିତରେ ସିଝିଯିବ। ଆଉ ସିଝିଗଲା ପରେ ଗୋଟେ ଅଲଗା କଲର୍ ବି ଆସିଯିବ, ଟିକେ ଟିକେ ମୋଟା ହେଇଯିବ। ମୁଁ ତାକୁ ବସେଇ ଦେଇଛି ଟିକେ ହାଇ ଫ୍ଲେମ୍ ଦେଇକି, ତାପରେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିବି। ତ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ, ନହେଲେ ତ ଲାଗିଯିବ ନା। ଯେହେତୁ ଏଇଟା ଫଳର ରସ, ମାନେ ତାଳଟା ଗୋଟେ ଫଳ, ତାର ରସ ଆଉ ଇଏ ମିଠା, ତେଣୁକରି ଏଥିରେ କମ୍ ଲୁଣ ପଡ଼େ, ବେଶୀ ଲୁଣ ପଡ଼ିବନି। ବହୁତ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ସବୁ ଲାଗିଯିବ। ମୁଁ ୟା ଭିତରୁ ବାହାର କରୁଥିଲି ଯେ ତାଳ ଯେତେବେଳେ ଛଡ଼େଇଛି ତା'ର ଚୋପାର ଟିକେ ଟିକେ ଛୋଟ ଛୋଟ ଅଂଶ ତା ଭିତରେ ପଡ଼ିଯାଇଛି। ମୁଁ ତାକୁ ବାହାର କରୁଥିଲି ସେ ବ୍ଲାକ୍ କଲର୍ ଯେଉଁ, ଏବେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଧୀରେ ଧୀରେ ଫୁଟିଲାଣି, ଗରମ ହେଇଗଲାଣି। ଆଉ ଗରମ ହେଇଗଲା ପରେ ପତଳା ବି ହେଇଯାଏ, ମାନେ ପାଣି ଟାଇପ୍ର ହେଇଯାଏ। ଏବେ ତ ଫୁଟୁଛି, ଟିକେ ଟିକେ ବବଲ୍ସ ଆସୁଛି, କିନ୍ତୁ ଏହାପରେ ବଡ଼ ବବଲ୍ସ ଆସିଗଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଲୋ ଟୁ ମିଡ଼ିୟମ୍ରେ ତାକୁ ଘୋଡ଼େଇବେନି, ଏମିତି ଛାଡ଼ିଦେବେ। ମଝିରେ ମଝିରେ ସବୁବେଳେ ଘାଣ୍ଟିବାକୁ ପଡ଼ିବ। ୟାକୁ ଗୋଟେ ଗିନାରେ ବାହାର କରି, ମାନେ ଫୁଟିଗଲା ପରେ ସିଝିଗଲା ପରେ ଯେତେବେଳେ ଥଣ୍ଡା କରିବେ ସେତେବେଳେ ଗୋଟେ ଗିନାରେ ବାହାର କରି ସେମିତି ଛୁଆବେଳେ ବି ଆମେ ଖାଇଛୁ, ବହୁତ ବଢ଼ିଆ ଲାଗେ। ଏବେ ତ ଆଉ ଖାଇବାକୁ ଇଚ୍ଛା ହେଉନି, କିନ୍ତୁ କଲର୍ ଚେଞ୍ଜ ହେଇଗଲାଣି ନା, ଏବେ ଧୀରେ ଧୀରେ ତା'ର ଫୁଟିବା ଆରମ୍ଭ ହେଉଛି ଆଉ ସିଝିବା ବି ଆରମ୍ଭ ହେଇଗଲାଣି। ବବଲ୍ସ ଆସିଗଲାଣି, ଏବେ ତାକୁ ଲୋ ଟୁ ମିଡ଼ିୟମ୍ରେ ରଖିବି 10-15 ମିନିଟ୍ ଛାଡ଼ିଦେଲେ ତାପରେ ପୁଣି ହେଇଯିବ ଠିକ୍ଠାକ୍। ଆଉ ୟାକୁ ଥଣ୍ଡା ହେଲା ପରେ ହିଁ ଚାଉଳ ଚୁନା ହଉ କି ସେ ଚାଉଳର ଆଣ ହଉ ତାକୁ ମିଶାଇଲେ, ଆଣ ମିଶାଇଲେ ଚକୁଳି ହେବ, ଆଉ ଆଣ ମିଶାଇଲେ ପତଳା ପାଣି କରି ଜନ୍ତିଲେ କାକରା ବି ହେବ, କିନ୍ତୁ ଚୁନାରେ ହିଁ କେବଳ ଗୁଲଗୁଲା ହେବ ବା ବରା ହେବ। ମୁଁ ଦେଖୁଥିଲି ଯେ କେତେ ପତଳା ଅଛି ଆଉ କେତେ ସିଝିଗଲାଣି, ଏବେ ଆଉ ଟିକେ ଟିକେ ଅଛି ମୋଟା। ଗ୍ୟାସ୍ ବନ୍ଦ କରିକି ତାପରେ ଘାଣ୍ଟିକି ରଖିଦେଇଛି, ସିଝିଗଲାଣି, ପୁରା ସିଝିଯାଇଛି, ତାକୁ ଥଣ୍ଡା କରିଦେଇଛି। ଏବେ ଆମେ ଚାଉଳ ମୁଁ କିଛି ବତୁରେଇଥିଲି, ତାକୁ ଛାଣିକି ଏବେ ରଖିବି ଶୁଖେଇବା ପାଇଁ, ଚୁନା କରିବା ପାଇଁ। ଦେଖୁଥିଲି ସେ ବତୁରିଛି କି ନାହିଁ, ଆକ୍ଚୁଆଲି ବତୁରିଛି, ହେଲେ ମୁଁ ଚାପି ପାରୁନି, ଭାଙ୍ଗି ଯାଇଛି ନା, ବତୁରି ଯାଇଛି। ଏ ଘର ଚାଉଳ ନା, ସେ ଟିକେ ମାନେ କମ୍ ସମୟ ବତୁରିଛି, 3-4 ଘଣ୍ଟା ବି ବତୁରି ଗଲେ ହେଇଯିବ। ମୁଁ ତାକୁ ଗୋଟେ ଛଣାରେ ନେଇକି ତା'ର ପାଣିକୁ ନିଗାଡ଼ିକି ରଖିଦେବି ଶୁଖେଇବା ପାଇଁ। ଗୋଟେ ଥରର ପିଠା କରିବା ପାଇଁ ବତୁରେଇଥିଲି ଚାଉଳ। ସବୁ ମଣ୍ଡି ମାନେ ତାଳ ରସରେ ଏତିକି ଚାଉଳ ହେବନି, ମୁଁ ଯେତିକି ଆବଶ୍ୟକ ମୁଁ ସେତିକି ବ୍ୟବହାର କରିବି ତାଳ ରସ, ବାକିକୁ ମୁଁ ରଖିଦେବି ଷ୍ଟୋର୍ କରି ଥଣ୍ଡା ହେଲା ପରେ ଫ୍ରିଜ୍ରେ। ତା ଭିତରେ ମୁଁ ଚାଉଳ ଶୁଖେଇକି ତାକୁ ଚୁନା କରିବା ପାଇଁ ରେଡ଼ି କରୁଛି। ଛାଣିଗଲା। ଏବେ ମୁଁ ଦେଖୁଥିଲି ଯେ ଇଏ ଥଣ୍ଡା ହେଲା ନା ନାହିଁ, ଦେଖିଲା ବେଳକୁ ଥଣ୍ଡା ବି ହେଇନଥିଲା, ଗରମ ଥିଲା। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିଲି ଯେ ପୁରା ଥଣ୍ଡା ହେଇଯିବ। ଏବେ ପୁରା ବସିଗଲାଣି, ମାନେ ଥଣ୍ଡା ହେଇଗଲାଣି। ଏବେ ଯାଇକି ଚାଉଳକୁ ଟିକେ ଶୁଖେଇଦେବି ଗୋଟେ ସଫା କପଡ଼ା ନେଇକି, ତାପରେ ଚାଉଳକୁ ଫ୍ୟାନ୍ ତଳେ ଶୁଖେଇଦେବି। ଚାଉଳ ନିଗିଡ଼ି ଯାଇଛି ପାଣି, ତାକୁ ଭଲ ଭାବରେ ଶୁଖେଇ ଦେଉଛି। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେବାକୁ ପଡ଼ିବ, କାହିଁକିନା କମ୍ ସମୟ ଭିତରେ ଚୁନା କରିବାର ଅଛି, ଆଉ ଏତେ ଜଲ୍ଦି ଶୁଖିବନି ବି। ତାପରେ ଆସି ଦେଖୁଥିଲି ଯେ ମାନେ ପାଣି ଛାଡ଼ିଲା କି ନାହିଁ, ଆଉ ନହେଲେ ଥରେ ଭାଜିଦେବି। ଏବେ ଶୁଖିଯାଇଛି, ତାକୁ ନେଇକି ପୁଣି ଚୁନା କରିବି। ଏବେ ଶୁଖିଗଲାଣି, ଅଧଘଣ୍ଟା ହେଇଗଲା ତ ପାଣି ଛାଡ଼ିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି। ତାକୁ ନେଇ ଚୁନା କରିବାର ଅଛି। ଚୁନାକୁ ଗୋଟେ ଛଣା ନେଇକି, ମାନେ ଜାଲି, ତାକୁ କ'ଣ କହନ୍ତି, ଚଲା, ତା ଦେହରେ ଚୁନାକୁ ଭଲ ଭାବରେ ପୁରା ଫାଇନ୍ ପାଉଡ଼ର କରିବା ପାଇଁ ପୁରା ତାକୁ ଚଲେଇବାର ଅଛି ଭଲ ଭାବରେ ଗୋଟେ ଜାଗାରେ ନେଇକି। ବାକି ଚାଉଳ ଯେଉଁ ଚଲା ରହିବ, ତାକୁ ଆଉ ଥରେ ପୁଣି ପେଶିବାର ଅଛି। ଏବେ ମୁଁ ଆଣିଛି ଏତିକି, ମୋର ଏତିକି ତାଳ ରସ ଦରକାର ପିଠା କରିବା ପାଇଁ, ମୁଁ ଏତିକି ଆଣିଛି। ସେଥିରେ ମୁଁ ଯେତିକି ଆବଶ୍ୟକ ଅନୁଯାୟୀ ଚାଉଳ ଚୁନା ଦେବି। ବାକି ଯଦି ଚୁନା ବଳିଯିବ, ମୁଁ ତାକୁ ପୁଣି ଷ୍ଟୋର୍ କରି ଡବାରେ ରଖିଦେବି ଫ୍ରିଜ୍ରେ। 3ରୁ 4 ଚାମଚ, ସେ ଯେଉଁ ବଡ଼ ଚାମଚ ନା ସର୍ଭିଂ ଚାମଚ, ସେତିକି ସେଥିରେ ଦେଉଛି। ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି, ଯାହାଦ୍ୱାରା ଭଲସେ ମିଶିଯିବ, ଲମ୍ପସ୍ ରହିବନି କି ଚୁନା ବି ରହିବନି ଅଲଗା। ଆଉ ଯଦି ଦେଖିବେ ଯଦି କମ୍ କି ଅଧିକା କିଛି ହୁଏ, ତ ଆଡ଼ଜଷ୍ଟ କରିପାରିବେ ବାଲାନ୍ସରେ ଦେଇକି। ଆଉ ତାଳ ରସ ହେଉ କି ଚାଉଳ ହେଉ, କିନ୍ତୁ ସେ ଅଧିକା ଶୁଖିଲା କରିବେନି ଇଏକୁ, ତାଳ ରସକୁ, ସେ ଯେଉଁ ପିଠଉଟାକୁ। ମୁଁ କଢ଼େଇ ନେଇକି ତେଲ ଗରମ କରି ସେଥିରେ ଛୋଟ ଛୋଟ ଗୋଲ ଟାଇପ୍ର, ଯେମିତି ବଡ଼ି ଟାଇପ୍ର ପକାନ୍ତି ନା, ତାକୁ ପକାଉଛି। ଦେଖୁଛି ଠିକ୍ରେ ହେଉଛି କି ନାହିଁ, ନହେଲେ ଠିକ୍ ଭାଗ ନଥିଲେ ପୁଣି ଆଉ ଟିକେ ମିଶାଇ ଦେବି ତାଳର ରସ କି ଚୁନା, କ'ଣ ଦରକାର, ସେଥିପାଇଁ ମୁଁ ପକାଉଥିଲି। କିନ୍ତୁ ଠିକ୍ ଅଛି, ପୁରା ପରଫେକ୍ଟ ଅଛି ମେଜରମେଣ୍ଟ। କାରଣ ଯେତେବେଳେ ସେ ଯେଉଁ ଆଣଟାକୁ ପକାଇବେ ନା ତେଲରେ, ଗରମ ଥିଲେ ତେଲରେ ସେ ଆଣଟା ଯଦି ଉପରକୁ ଉଠି ଆସିବ ତ ଠିକ୍ ଅଛି। ଯଦି ନ ଉଠିଲା, ତଳେ ଲାଗିଗଲା କି ତାକ ଭିତରେ, ମାନେ ସେ ବଡ଼ି ଭଳିଆ ଯେଉଁ ପକା ହେଉଛି, ସେ ବରା ଭିତରେ ବରା ଲାଗିଗଲା, ତ ଜାଣିବେ ଯେ ଅଧିକା ତାଳ ରସ ହେଇଯାଇଛି। ସେଥିରେ ଆଉ ଟିକେ ଚୁନା ଦେଲେ ଗୋଟି ଗୋଟି ହେଇଯିବ। ଆଉ ଯଦି ପୁରା ଗୋଟି ଗୋଟି ହେଇକି ଚେମେରା ହେଉଛି, ମାନେ ଯେତେବେଳେ ବାହାର କଲା ପରେ ନିଆଁରୁ, ତେଲରୁ ଭିଡ଼ି ହେଉନି, ଚେମେରା ରହୁଛି, ତାହେଲେ ସେଥିରେ ଟିକେ ତାଳ ରସ ମିଶାଇ ଦେଲେ ସେ ପୁଣି ଠିକ୍ଠାକ୍ ହେଇଯିବ। ଏମିତି ତ ପକେଇଲା ବେଳେ ଟିକେ ଟିକେ ଲାଗିବ, କିନ୍ତୁ ଏ ପୁରା ପରଫେକ୍ଟ ଥିଲା, କିଛି ବି ଏପଟ ସେପଟ ହେଇନଥିଲା, ଇନବାଲାନ୍ସ ହେଇନଥିଲା ପାଗ। 5ରୁ 7 ମିନିଟ୍ ଭିତରେ ଗୋଟେ ଥର ହେଇଯାଏ, ଆଉ ହାଇ ଆଞ୍ଚରେ ହୁଏ। ମଝିରେ ମଝିରେ ଟିକେ ଚଲେଇ ଦେଲେ ଭଲ ଭାବରେ କେହି କାହା ସାଙ୍ଗେ ଲାଗିବେନି, ଆଉ ଭଲ ଭାବରେ ରେଡ଼୍ ହେଇଯିବ। ବ୍ରାଉନ୍ କଲର୍ ଟିକେ ହେଇଗଲା ପରେ ତାକୁ ପୁଣି ଉଠେଇ ନେଇ ଆସିଲେ ସିଝି ଯାଇଥିବ ତା ଭିତରେ। ଆଉ ତା ଭିତରେ ପୁରା ଫାଙ୍କା ଫାଙ୍କା ହେଇଯାଏ, ଯେମିତି ଗୋଟେ ଜାଲି ଟାଇପ୍ର ଗୋଟେ ସାଇଡ଼୍ ହେଇଯାଏ, ଆଉ ଗୋଟେ ସାଇଡ଼୍ରେ ଚାଉଳ ଆଉ ସେ ତାଳ ରସର ସେ ବଣ୍ଡିଙ୍ଗ ରହିଯାଏ। ଏବେ ହେଇଯାଇଛି, ଆଉ ମୁଁ ତାକୁ ବାହାର କରୁଛି। ସବୁ ଆଣକୁ ବରା ଛାଣି ଦେଉଛି ଯେତିକି ମୋର ଆବଶ୍ୟକ। ବାକିକୁ ମୁଁ ଷ୍ଟୋର୍ କରି ରଖିନେବି, ତାଳ ରସକୁ ଆଉ ଚୁନାକୁ। ୟାର ଛୋଟ ଛୋଟ ବଡ଼ି ଭଳିଆ ପକାଇଲେ ହିଁ ଭଲ ଲାଗିବ। ଅଧିକ ବଡ଼ କଲେ ସେ ତା ଭିତରେ ଯେମିତି ଚାଉଳ ବିଣ୍ଡା ଟାଇପ୍ର ରହିଯାଏ ନା, ଆଉ ସେତେ ଭଲ ଲାଗେନି ଖାଇବା ପାଇଁ। ଦୁଇ ଚାରିଟା ଖାଇଦେଲେ ମନ ଭାଙ୍ଗିଯାଏ। କିନ୍ତୁ ଏମିତି ଛୋଟ ଛୋଟ କଲେ ବହୁତ ଭଲ ଲାଗେ। ମୋର ଦେଖ ହେଇଯାଇଛି।